ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲରେ ଥିବେ। ମୁଁ ଆଜି କିଛି ମୋ ମନର କଥା ଆପଣଙ୍କ ସାଙ୍ଗେ ସେୟାର କରୁଛି, ଯେଉଁଟାକି ମୋତେ ବହୁତ କଷ୍ଟ ଦେଇଛି। ଆପଣମାନେ ଯଦି ଅନୁଭବୀ ଥିବେ ତ ନିଶ୍ଚିତ ଜାଣିପାରିବେ। ଭିଡ଼ିଓଟିକି ଦେଖନ୍ତୁ, କେତେ କଷ୍ଟଦାୟକ ନ୍ୟୁଜ୍ଟି। ମୋତେ ମୋ ମୋ ପରିବାର ଶକ୍ତ ଧକ୍କା ବି ଏଥିପାଇଁ ପାଇଛନ୍ତି। ଆପଣମାନେ ଟିକେ ଦୟାକରି ଏ ଭିଡ଼ିଓଟିକି ଦେଖନ୍ତୁ। ଭଗବାନ କାହା ସହିତ ବି ଏମିତି ନ କରନ୍ତୁ, ଯାହା ଆମ ସହିତ କରିଛନ୍ତି। ଆପଣ ଦେଖିଲେ ଜାଣିପାରିବେ ଯେ ଏତେ ବଡ଼ କଷ୍ଟ ମୁଁ ମୋ ଜୀବନରେ ପାଇଛୁ। ମୁଁ ବୋଲି ନୁହେଁ, ମୋ ପରିବାର ବି ପାଇଛି। ବହୁତ ବଡ଼ ଶକ୍ତ ଧକ୍କା ଆମେ ପାଇଛୁ। ଦେଖନ୍ତୁ, ଆମେ ଆମ ମାମୁଁ ଦେଖନ୍ତୁ, ଘର ଆମେ ବାହାରି ଆମ ଗଲୁ। ମୁଁ ଘରକୁ ମୋ ଗଲୁ। ଯେହେତୁ ହଜବେଣ୍ଡ ମାମୁଁ ବହୁତ ମରିଯାଇଥିଲେ, ଦଶ ଖୁସିରେ କଟିବାକୁ ଯାଉଥିଲୁ, ମୋର ଯେହେତୁ ମୋ ମୋ ସ୍ୱାମୀଙ୍କ ମାନେ ଯାଉଛୁ। ଆମର ମାମୁଁ ବାଟରେ ଏଠି ଆମ ମରିଯାଇଥିଲେ, ଗାଡ଼ିରେ ତେଲ ଯାଇଥିଲୁ। ପଡ଼ିଲା। ଏଠି ପେଟ୍ରୋଲ ଟାଙ୍କିରେ ତେଲ ବି ଆମେ 2 ଜଣ ତେଲ ପଡ଼ି ଗାଡ଼ିରେ ସାରିଲା ଭର୍ତ୍ତି ପରେ କଲୁ। ଆମେ ଆମ ଗଲୁ ବାଟ ଯାକ। ତାପରେ ଯେହେତୁ ଗଲୁ, ଦେଖନ୍ତୁ ଆଶ୍ୱିନ ବାଟ ମାସରେ ଯାକ ବହୁତ କାଶତଣ୍ଡି ଫୁଲ ସୁନ୍ଦର ଫୁଟିଛି, ସୁଟିଂ କାଶତଣ୍ଡି ଫୁଲ କରିଦେଲୁ। ଫୁଟିଛି। ବାଟ ଯାକ ମୁଁ ଫାଷ୍ଟ ଆମେ ଆମ ସ୍ୱାମୀଙ୍କର ଘରକୁ ବହୁତ ଯିବୁ, ତାପରେ ଏନ୍ଜୟ ଆମେ କରି ମାମୁଁ କରି ଘର ଯିବୁ ଗଲୁ। ନା। ମିଠା ଦେଖନ୍ତୁ, କିଣିଲୁ। ମୁଁ ଭିଡ଼ିଓ ସୁଟିଂ ଏଠି କରି, ଆମ ବାଟ ଘର ପାଖ ଯାକ ହେଇ ସୁଟିଂ ଆସିଲାଣି। ମୁଁ କରି କହିଲି, କରି ଦେଖ ବହୁତ କେତେ ସୁନ୍ଦର ଖୁସିରେ ମୋ ଜାଗା ସବୁ ସ୍ୱାମୀଙ୍କର ଆମ ମୋର ଘର ଯାଇଛୁ। ପାଖାପାଖି, ଯେହେତୁ ଗାଁ ଗଜା। ଏବେ ଆମ ଏଠି ମୋ ଘର ସାନ ହେଲା। ଭାଉଜ, ବଡ଼ ଏଠି ମୋ ବଡ଼ ଭିଣେଇ ଭିଣେଇ ବସିଛନ୍ତି। ବସିଛନ୍ତି, ଆମ ସାନ ଭାଉଜ ଏଇ ଆମ ବସିଛନ୍ତି। ଘର, ଏଇଟା ହେଉଛି ଆମ ଦେଖନ୍ତୁ, ଘର। ଫାଷ୍ଟ ଆମ ଘରେ ଏଣ୍ଟ୍ରି କଲୁ। ଆମ ଘର ଏଇଟା। ଏଇଠି ମୋ ସ୍ୱାମୀ ସ୍ୱାମୀ ଆସୁଛନ୍ତି, ପଛରେ ହଜବେଣ୍ଡ ମୋର। ଆସୁଛନ୍ତି ମୋ ଥଣ୍ଡା ସାନ ପିଇବି। ସେଠି ବି ଦୁଇଟା ଆଉ ଜଣେ ଭାଉଜ ବି। ଭାଉଜ ଆମର ଠିଆ ହେଇଛନ୍ତି। ବାରିପଟେ ମୋ ତାପରେ ବଡ଼ ଏଇଠି ମୋ ଭାଉଜ ବଡ଼ ବାସନ ଭାଉଜ ବାସନ ମାଜୁଛନ୍ତି। ମାଜିକି ସମସ୍ତେ ଆସିଲା ରହିଛନ୍ତି, କେବଳ ମୋ ଘରୁ। ବୋଉ ନଥିଲା, ମାମୁଁ କେବଳ ମୋ ଘର ବୋଉ ନଥିଲା ଯାଇଥିଲା। ମାମୁଁ ଘର ଆଗ ପଟେ। ଏଠି ଏଇଠି ଆମେ ଆମେ ଖାଉଛୁ 2 ଦି ଭଉଣୀ ବସି ଭଉଣୀ ଏଠି କଥା ହଉଛୁ। ଖାଉଛୁ, ବୋଉ କହୁଛୁ ନାହିଁ ବୋଲି ବୋଉ ଜମା ନାହିଁ ବୋଲି ଦେହଟା ଭଲ ଭଲ ଲାଗୁନି। ଲାଗୁନି। ସେ ବୋଉ ଆଗୁଆ ଥିଲେ ତାଙ୍କ ଘରକୁ କେତେ ଭଲ ପଳେଇଥିଲା। ଲାଗିଥିଲା। ବୋଉ ମୋର ଆଗୁଆ ତାପରେ ମାମୁଁ ଘରକୁ ଦେଖନ୍ତୁ, ପଳେଇଥିଲା। ଏଠି ପୁଣି ସେ ଘାଣ୍ଟ ଚକୁଳି ପିଠାକୁ ତରକାରୀ ଘାଣ୍ଟ ଖାଉଛୁ। ତରକାରୀ ଦ୍ୱିତୀୟା ଖାଇଲୁ, ଯେହେତୁ ବାସି, ଯେହେତୁ ଘାଣ୍ଟ ଘାଣ୍ଟ ସେଦିନ ହେଇଥିଲା ହେଇଥିଲା, ଘାଣ୍ଟ ନଭେମ୍ବର 7 ତରକାରୀ ତାରିଖ ଦିନ ଖାଉଛୁ। ଦ୍ୱିତୀୟା ବାସି ଘାଣ୍ଟ ପଡ଼ିଥିଲା। ଆମ ଖୁଡ଼ି ଘାଣ୍ଟ ଘରେ କରିଥିଲା। ତାପରେ ଆମେ ସମସ୍ତେ ବସି ଏକାଠି ଘାଣ୍ଟ ହେଇ ତରକାରୀ ବାହାରିଲୁ ଚକୁଳିଟା ମାମୁଁଙ୍କ ଖାଇଲୁ। ଏବେ ଦଶକୁ। ମାମୁଁଙ୍କ ଦଶକୁ ବସିକି ଭାଇ ଟାବରରେ ଗଲୁ। ଘରକୁ ଯାଇନୁ, ମାମୁଁ ଘରକୁ ଯାଇନୁ। ବୋଉ ଖାଲି ବାରମ୍ବାର ଫୋନ୍ କରୁଛି, ମାମୁଁ ଘରକୁ ଆସ। କିନ୍ତୁ ଆମେ ମାମୁଁ ଘରକୁ ଯାଇନୁ, କାରଣ ଆମେ ଫାଷ୍ଟ ଗଲୁ। ସେଠି ଦଶ ସରିଗଲା। ଭାଉଜ ଆମର ତିଳପତ୍ରରେ ପାଣି ଦେଉଛନ୍ତି, ଯେହେତୁ ସେ ଭଣଜା ବୋହୂ। ଏଇ ଯାଏଁ ତ ଆମେ ବହୁତ ହସ ଖୁସିରେ ଏନ୍ଜୟ କରି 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 ଯାଇଛୁ। ତାପରେ ଆମ ଜୀବନ ଏତେ ବଡ଼ କଷ୍ଟ ଘଟିଗଲା ଯେ ଆପଣମାନେ ଭିଡ଼ିଓଟା ଦେଖିଲେ ହିଁ ଜାଣିବେ। ଏତେ ଶକ୍ତ ଧକ୍କା କାହାକୁ ବି ଭଗବାନ ନ ଦିଅ, କି କଷ୍ଟ। ଏଇ ସମୟରେ ମୋ 2 ଭାଇ ଯାକ ଦୌଡ଼ା ଦୌଡ଼ି ପଳେଇଲେ। କହିଲୁ, କ'ଣ ହେଲା, କ'ଣ ହେଲା, କାହିଁ ମୋ ଭାଇମାନେ ଦୌଡ଼ିକି ପଳେଇଲେ? ଦେଖନ୍ତୁ, ତାର ପ୍ରତିଦିନ ବୋଉ ଚାଲିଗଲା। କିଛି ତାର ହେଇନଥିଲା, ହଠାତ୍ ତାର ହାର୍ଟ ଚୋକ୍ ହେଇଗଲା। ମାମୁଁ ଘରେ ସେ ଚାଲିଗଲା। ଆମେ କିଛି ଦେଖିବା ପୂର୍ବରୁ, ଜାଣିବା ପୂର୍ବରୁ ମେଡ଼ିକାଲ ହେଲା। ଛୁଆ କିଛି ତା ଦେହରେ ନଥିଲା। କିଛି ଶୁଣି ଭାବ ସୁବିଧା ଆମେ ତାପରେ ସ୍ୱର୍ଗଦ୍ୱାରକୁ ଆଇଲୁ। ଏସବୁ ଭିଡ଼ିଓ ତ ମୁଁ କରିନି, ମୁଁ କାଳେ କରିକି ମୋ ପାଖକୁ ଛାଡ଼ିଛି। ଏତେ କଷ୍ଟ ମୁଁ କହି ବି ପାରୁନି। ପୂର୍ବ ଦିନ ସେ ମୋତେ ରାତିରେ ଫୋନ୍ କରି କହିଲା, ତୁ ନ ଆସିବୁ, ତୋ ଝିଅର ପରୀକ୍ଷା କାଳରେ ତୋ ମାମା ମରିଯିବ, ତୁ ଆସିବୁନୁ। ମୁଁ ତାକୁ ନା, ତୁ ଖାଲି କ'ଣ କହିଲେ ମରିଯାଉଛୁ। କିନ୍ତୁ ସେ ସତରେ ଅଭିମାନ କରି ବୋଧେ ମରିଗଲା। ସେଇଟା ଆମ ପାଇଁ ଏତେ ବଡ଼ ଶକ୍ତ ଧକ୍କା ଥିଲା। ମାନେ ମୋର ମୋ ବୋଉର ବହୁତ ଆଶା ଥିଲା। ତା ସାନ ପୁଅ ଏବେ ରିସେଣ୍ଟଲି ବାହା ହେଇଥିଲା, ତାର ଗୋଟେ ନାତି ଯାକ ଦେଖ, ତାର 8 ମାସ, ସେ ପ୍ରେଗନେଣ୍ଟ ବି ଅଛି। ଭାଇମାନେ ଦେଖନ୍ତୁ, ନନା ହେଇଛନ୍ତି, ମାମୁଁ ମରିଛନ୍ତି। ମାନେ ଆମେ ଏ କଥା କେହି ଭାବି ବି ପାରିନଥିଲୁ ଯେ ମୋ ବୋଉ ଆମକୁ ହଠାତ୍ ଛାଡ଼ିକି ଚାଲିଯିବ। ଆମର 5 ଜଣ ଯାକ ଭାଇ ଭଉଣୀ ଆମେ ସେ ମେଡ଼ିକାଲ ଏତେ ଧୈର୍ଯ୍ୟ ହରା ହେଇଗଲୁ, ଜଣେ କି ଜଣେ ଜଣେ ସେନ୍ସଲେସ୍ ହେଇଯାଉଥିଲୁ। ସେଠି ଆମ ପାଖରେ କେହି ବି ନଥିଲେ। ବାହାର ଲୋକ ଆମକୁ ପାଣି ପିଇବାକୁ ଦେଉଥିଲେ। ଆପଣମାନେ ଏ କଷ୍ଟଟା କେହି ଫିଲ୍ କରି ବି ପାରିବେନି। ମାନେ ଗୋଟେ ଲୋକଟା କଥା କହୁଛି, ଫୋନ୍ କରୁଛି ବାରମ୍ବାର, ସମସ୍ତେ ଆସିଲେଣି, ତୁମେ ତୁଠକୁ ଆସ, ଆମେ ଯାଉଛୁ, ବାଟରେ ଅଛୁ। ଆମେ ତାକୁ ଟିକେ ଦେଖିପାରିଲୁନୁ। ଆମେ ମାମୁଁ ଘରକୁ ହିଁ ଯାଇପାରିଲୁନୁ, ଯେହେତୁ ମାମୁଁ ଘର ବାଟରେ ତୁଠ ଥିଲା। ଆମେ ଟାବେରା ବାଟରେ ରଖି ତୁଠକୁ ପଳେଇ ଯାଇଥିଲୁ। ତୁଠରେ ହିଁ ଆମକୁ ଖବର ଗଲା ଯେ ମୁଁ ତ କହି ବି ପାରୁନି, ଏତେ କଷ୍ଟ। କାହାକୁ ଭଗବାନ ଏତେ କଷ୍ଟ ଦିଅନ୍ତୁ, ମାଆର ଜାଗା କେହି ବି ପୂରଣ କରିପାରିବେନି। ମାସେ ଦେଢ଼ ମାସ ସେ ଚାଲିଗଲାଣି, ମୁଁ ତାକୁ ଟୋଟାଲି ହିଁ ଭୁଲି ପାରୁନି। ସବୁବେଳେ ମୋ ଆଖପାଖେ ଦେଖାଯାଉଛି। ସବୁବେଳେ ମୋ ପାଖେ ଲାଗୁଛି ମୋ ବୋଉ ମୋତେ ମାମା ମାମା ଡାକୁଛି। କାହିଁକି ଚାଲିଗଲା ଆମକୁ ଛାଡ଼ିକି, ମୁଁ ଜାଣିପାରୁନି। ଦେଖନ୍ତୁ, 9 ଦିନର ହାଣ୍ଡି। ମୁଁ ଆଉ ବିଶେଷ ଭିଡ଼ିଓ କରି ହିଁ ପାରିନି, ଏତିକି ଭିଡ଼ିଓ କରିଛି। ମୋ ବୋଉର ଫଟୋ। ଜୟ ଜଗନ୍ନାଥ। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।